ସୁର ବାବୁ 100 ବର୍ଷ ରହନ୍ତୁ ଜଟଣୀ ଭୁବନେଶ୍ୱର ତାଙ୍କର ହଉଛି ବିହାର କରିବାର ଜାଗା ଦୀର୍ଘକାଳ ଧରି ସୁର ଭାଇ କହିଲେ ସମସ୍ତେ ବୁଝନ୍ତି ପିଲାଠୁ ଛୁଆ ପର୍ଯ୍ୟନ୍ତ ଆଉ ମୁଁ ତାଙ୍କୁ ଥଟ୍ଟାରେ କୁହେ ଯାହା ତୁଣ୍ଡରେ ନାହିଁ ବଡ଼ ବତା ବାଡ଼ ବତା ନାହିଁ ତାଙ୍କ ନାଁ ହେଉଛି ସୁର ଭାଇ ଲୋକପ୍ରିୟ ନେତା ସୁର ରାଉତରାୟଙ୍କର ଜନ୍ମଦିନ ସୁର ରାଉତରାୟ ରାଜନେତା ନୁହନ୍ତି ସେ ହେଉଛନ୍ତି ଲୋକ ନେତା ଲୋକ ଯୁଆଡ଼େ ସୁରକ୍ଷା ଛୋଟ ନାହିଁ ବଡ଼ ନାହିଁ ଧନୀ ନାହିଁ ଗରିବ ନାହିଁ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଭାଗିବନ୍ତି ସୁର ଭାଇ ଏବଂ ଲୋକଙ୍କୁ ପରାମର୍ଶ ଦିଅନ୍ତି କ'ଣ ଦୁଃଖରେ ଡର ନାହିଁ ସୁଖରେ ମର ନାହିଁ ଆଗକୁ ଚାହୁଁ ମାଡ଼ି ଚାଲ ସେ ମୋ ବଡ଼ ଭାଇ ଆମର ପରାମର୍ଶଦାତା ଟ୍ରେନିଂ ନେଇଛୁ ମହତାବ ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ନୀଳମଣି ରାଉତରା ଦାମ ରାଉତ ପ୍ରଫୁଲ୍ଲ ଘଡ଼େଇ ଏ ମୋର ପୂଜ୍ୟ ନେତା ଦଳ ଫଳ ନାହିଁ ଶିଖିଛୁ ଲୋକଙ୍କ କାମ କରିବା କରିଚାଲିଛୁ କରିଚାଲିବୁ ଯୁବକମାନଙ୍କୁ କହୁଛି ହେ ଭାଇମାନେ ତୁମେ ମଦ ପିଅନି ବ୍ରାଉନ୍ ସୁଗର ଚରସ ଖାଅନି ଗଞ୍ଜେଇ ନିଶା ଖାଅନି ପାଠ ଭଲ ପଢ଼ ଛାତ୍ରମାନେ ମନ ଦେଇ ପଢ଼ ଯୁବକମାନେ କାମ କର ଗଣ୍ଡଗୋଳ କରନି ଏବଂ ଆତ୍ମହତ୍ୟା କରନି ଏବେ ବହୁତ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ବେଶୀ ମାତନି କାମରେ ମାତ ଏବଂ ଏ ରାଜ୍ୟ ହେଉଛି ଆମର ପବିତ୍ର ରାଜ୍ୟ ଓଡ଼ିଶା ଏ ଉତ୍କଳର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ଦଳ ମତ ନିର୍ବିଶେଷରେ ଚାଲ ସମସ୍ତେ ଲାଗିଯିବା